हाय फ्रेंड्स माछ भजा देखिए भावुथी माछ भजा कौन खोजे आज आई आउ मो माँ भितर कंपटीशन चलती तरकारी हबार आई करुच्ची माछ तरकारी मो माँ कर कोबी तरकारी किए आग तरकारी कर सारी देखा शाशु भितर ए कंपटीशन लगी चलते देखिए कहार आग तरकारी सर तेल फेल ताकिकी कहले सिना हेड मसला पहिला फिर हेड घुरो स्टार्ट करिवो ए बडा ओठी ये पकेला टमाटर पकेला जोड़िला ए बडा आई मसला पकेबो मसला पहिला जा मसला पहिला ए मसला फुटिया मसला फुटिला ग्राइंडर मो मां ए दाना फुटिला ना जाई गदी ଚିଲିରେ ବୈଜ୍ଞାନିକମାନେ ପୃଥିବୀର ଅଜ୍ଞାତ ପ୍ରଜାତିର ଡାଇନୋସର ଅବଶିଷ୍ଟ ପୂର୍ବେ ବସବାସ କରୁଥିବା ବୈଜ୍ଞାନିକମାନେ ପରିଣ ଦେଇଛନ୍ତି। ମିଳୁଛି ଡାଇନୋସରର ଅସ୍ତିତ୍ୱ ଦକ୍ଷିଣ ଆମେରିକାରେ ଚିଲି ଦେଶର ମିଳିଲା। ସୁନ୍ଦରଗଡ଼ରେ 8.7 ଗରମପାଟଣାରେ 8.8 ଆଳୁ ପଇଲା ଚାରିଗଡ଼ରେ 9.6 ଆଳୁ ପଡ଼ିଥିବ କଷା ହେବ ତାପରେ ପାଣି ଫୁଟିଲେ କୋବି ପକା ହେବ କୋବି ଆଗ ପକେଇ ଦେଲା ବେଳକୁ ପୁରା ନରମ ହେଇଯିବ। କଳାହାଣ୍ଡି କନ୍ଧମାଳ ବଲାଙ୍ଗୀର ସୋନପୁର ଅନୁଗୁଳ ସମ୍ବଲପୁର ଢେଙ୍କାନାଳ ଓ କଟକ ଜିଲ୍ଲାରେ କୋବି ଦେଖାଯିବ। ଅକ୍ଟୋବର ସୁନ୍ଦରଗଡ଼ କେନ୍ଦ୍ର ଢେଙ୍କାନାଳ ଅନୁଗୁଳ ରୋଷେଇ ହଉଛି ପାଣି କାଇଁ ଦିଆହବ ଯେତିକି ଆବଶ୍ୟକ ସେତିକି ଦିଆହବ। ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର ତେବେ ଆସନ୍ତୁ ଜାଣିଲେ ବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ এইটা তো স্টার্ট হন টাইম এইটা 10 কি ହଳଦୀ ପଇଲା ହଳଦୀ ପଇଲା ପାଇସାରିଲା ଲୁଣ ପଡ଼ିବ ଲୁଣ ଗୋଟେ ଚାମଚ ଟିକେ ପକାଅ टमाटर पड़ेला ମତେ କଥା କହୁଛୁ ସିଆଡେ ଦେଖୁନୁ मु देखिबे ଆଉ ମତେ କଥା पके वाला मुझे देखियो ना नहीं के पके लगी ହାତ ପକେଇଲା ଫେର କିଏ ପକେଇବ ଗୋଡ଼ ପକେଇବ ଜିଲେ ଯାଇଥିବି ନା कोबी पड़ेला रूपा पिंटू ଶୀତ ଋତୁରେ କାଇଁ ଶୀତ ଋତୁରେ ତୁମେ କାଇଁ କିଛି କୋଉଠି ନ ତୁମେ ଶୀତ ଲାଗୁନି ଆରେ पानी पकाना ଟିକେ पके बोल पानी ପକେଇବି ର ଟମାଟର ସିଝି ନାହିଁ हां टमाटर सीझी लाने रखी दो पकाला और ମାଛ ପଇଲେ ତାକୁ
ମାଛ ପଇଲାଣି, ଗରମ ଗରମ ଝୋଳ ହଉଛି। ଆଉ କ'ଣ? ଟିକେ ଫୁଟିଯାଉ। ଦେଖନ୍ତୁ ଗରମ ମସଲା ପକା ହେଲା, ତରକାରୀ ହେଇଯାଇନାହିଁ। ଧନିଆ ପତ୍ର, ଧନିଆ ପତ୍ର ସ୍ୱାଦ ଅନୁସାରେ। ସଇଲା। ଏବେ ସେ ଫୁଟୁଛି, ତରକାରୀ ହେଇଯାଇନାହିଁ। ହେଇଗଲା ଉପରେ। ଏଇଠି ମୋ ଚିକେନ ସେମିତି ଥୁଆ ହେଇଛି। ଚିକେନ